SLV-3 ଆମ ଭାରତର ପ୍ରଥମ ପରୀକ୍ଷାମୂଳକ ସାଟେଲାଇଟ୍ ବହନ କରିଥିବା ରକେଟ୍, ଯାହା ସହ ଏକ ସୁନ୍ଦର ପ୍ରେରଣାଦାୟୀ ଘଟଣା ଯୋଡ଼ି ହୋଇ ରହିଛି ଏବଂ ମୁଁ ଏହାକୁ ସଂକ୍ଷେପରେ ଉପସ୍ଥାପନା କରୁଛି। SLV-3 ଓ ଡକ୍ଟର APJ ଅବଦୁଲ କଲାମ କହିବାକୁ ଗଲେ ଭିନ୍ନ ନୁହନ୍ତି। ଏହି କାହାଣୀ ଡକ୍ଟର କଲାମଙ୍କ ଜୀବନରେ ଏକ ଅଭୁଲା ଅଧ୍ୟାୟ। ଡକ୍ଟର APJ ଅବଦୁଲ କଲାମ ମାନବ ଜାତି ପାଇଁ ଭଗବାନଙ୍କର ଗୋଟିଏ ଆଶୀର୍ବାଦ। ତାଙ୍କ ବିଷୟରେ ବେଶୀ କିଛି ବର୍ଣ୍ଣନା ନ କରି ମୁଁ କଥାଟି ଆରମ୍ଭ କରୁଛି। 10 ଅଗଷ୍ଟ 1979 ଦୀର୍ଘ ବର୍ଷର ଚେଷ୍ଟା ପରେ ଭାରତୀୟ ମହାକାଶ ବିଜ୍ଞାନୀମାନେ ସ୍ୱଦେଶୀ ରକେଟ୍ SLV-3 ସାହାଯ୍ୟରେ ଆମ ଦେଶରେ ତିଆରି ଉପଗ୍ରହ ରୋହିଣୀକୁ ମହାକାଶକୁ ପଠାଇବାର ଦିନ ଆସିଯାଇଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ରକେଟ୍ ଉତ୍କ୍ଷେପଣ କେନ୍ଦ୍ରରୁ ଏହି କାର୍ଯ୍ୟକ୍ରମ ହେବାର ଥାଏ। କଲାମ ସାର୍ ଏହି ପ୍ରୋଜେକ୍ଟର ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଥାନ୍ତି। ପୂର୍ବରୁ ଠିକ୍ ହୋଇଥିବା ସମୟରେ SLV-3 ରକେଟ୍ ରୋହିଣୀ ଉପଗ୍ରହକୁ ଧରି ମହାକାଶକୁ ଉତ୍କ୍ଷେପଣ ହେବାର ଥାଏ। କମ୍ପ୍ୟୁଟର ମାଧ୍ୟମରେ ସମୟର ଘୋଷଣା ହେଉଥାଏ। T-4 ମିନିଟ୍, T-3 ମିନିଟ୍, T-2 ମିନିଟ୍ ଏବଂ ଏହିପରି। ଠିକ୍ ଉତ୍କ୍ଷେପଣ ହେବାର 1 ମିନିଟ୍ ପୂର୍ବରୁ କମ୍ପ୍ୟୁଟର ସତର୍କ କରିଦେଲା ଯେ ଯନ୍ତ୍ରାଂଶରେ କିଛି ଭୁଲ ରହିଯାଇଛି। କଲାମଙ୍କୁ ତାଙ୍କର ବିଶେଷଜ୍ଞମାନେ ଆଗକୁ ବଢ଼ିବାକୁ କହିଲେ ଏବଂ SLV-3 ଠିକ୍ ସମୟରେ ଉତ୍କ୍ଷେପଣ ହେଲା। ଦୁର୍ଭାଗ୍ୟବଶତଃ କିଛି ତ୍ରୁଟି ଯୋଗୁଁ SLV-3 ଅସଫଳ ହେଲା ଏବଂ ବଙ୍ଗୋପସାଗରରେ ଆସି ପଡ଼ିଲା। ସମସ୍ତେ ଏଥିରେ ଗଭୀର ଦୁଃଖ ପ୍ରକାଶ କଲେ। ସେତେବେଳେ ଆମ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ମୁଖ୍ୟ ଥାନ୍ତି ପ୍ରଫେସର ସତୀଶ ଧାୱନ। SLV-3 ବିଫଳ ହେବାର କିଛି ସମୟ ପରେ ପ୍ରେସ୍ ସହ ବାର୍ତ୍ତା ଦେବା ପାଇଁ ପ୍ରଫେସର ଧାୱନ କଲାମଙ୍କୁ ଡାକି ନେଇଗଲେ ଏବଂ ଭାରତୀୟ ଗଣମାଧ୍ୟମ ଆଗରେ କହିଲେ, ଆମ ଟିମ୍ ବହୁତ ପରିଶ୍ରମ କରିଥିଲା ଏବଂ ଏହି ବିଫଳତାକୁ ସାଥିରେ ନେଇ ଆମେ ଆଗକୁ ବଢ଼ିବୁ ଏବଂ ଆଉ ଅଧିକ ପ୍ରଯୁକ୍ତିବିଦ୍ୟା ସହିତ ଆର ବର୍ଷକୁ ଆମେ ନିଶ୍ଚୟ ସଫଳ ହେବୁ। କଲାମ ସାର୍ ଏହା ଦେଖି ଆଚମ୍ବିତ ହେଲେ, କାରଣ ଏହି ବିଫଳତାର ଦୋଷ ତାଙ୍କ ଉପରକୁ ଯିବା କଥା, କାରଣ ସେ ପ୍ରୋଜେକ୍ଟର ନିର୍ଦ୍ଦେଶକ ଥିଲେ। ମାତ୍ର ପ୍ରଫେସର ସତୀଶ ଧାୱନ ସମସ୍ତ ଭାରକୁ ତାଙ୍କ ମୁଣ୍ଡ ଉପରକୁ ନେଇଗଲେ। ଏହାର ଠିକ୍ ପର ବର୍ଷ 1980 ଜୁଲାଇ 18ରେ ସେହି ଚେଷ୍ଟା ଆଉଥରେ କରାଗଲା। ସେହି SLV-3 ରକେଟ୍ ମାଧ୍ୟମରେ ରୋହିଣୀ ଉପଗ୍ରହକୁ ମହାକାଶକୁ ପହଞ୍ଚାଇବାର ଚେଷ୍ଟା କିନ୍ତୁ ଏଇଥର ସଫଳ ହେଲା। ବହୁ ବର୍ଷ ଧରି ଭାରତୀୟମାନେ ଇଚ୍ଛା କରିଥିବା ସ୍ୱପ୍ନ, ଯାହା ଏକ ସ୍ୱଦେଶୀ ରକେଟ୍ ମାଧ୍ୟମରେ ଏକ ସ୍ୱଦେଶୀ ଉପଗ୍ରହକୁ ମହାକାଶରେ ସ୍ଥାପନ କରିବାର ଥିଲା, ତାହା ସେଦିନ ସଫଳ ହୋଇଗଲା। ସେହିଦିନ ମଧ୍ୟ ପୂର୍ବଥର ଭଳି ପ୍ରେସ୍ ସହ ବାର୍ତ୍ତା ହେବାର କାର୍ଯ୍ୟକ୍ରମ ଥାଏ। ମାତ୍ର ସେଦିନ ପ୍ରଫେସର ସତୀଶ ଧାୱନ ମିଡ଼ିଆ ସମ୍ମୁଖକୁ ଗଲେ ନାହିଁ ଏବଂ କଲାମଙ୍କୁ ବାର୍ତ୍ତା ଦେବା ପାଇଁ କହିଲେ। ଏହି ସମ୍ପୂର୍ଣ୍ଣ ଘଟଣା କଲାମଙ୍କ ଜୀବନରେ ଏକ ଅଭୁଲା ସ୍ମୃତି ହୋଇ ରହିଗଲା ଏବଂ ଏହି ଘଟଣାକୁ ସେ ମନେ ପକାଇ ପ୍ରଫେସର ସତୀଶ ଧାୱନଙ୍କର ସେହି ମହନୀୟ ନେତୃତ୍ୱ ବିଷୟରେ ବଖାଣିଥିଲେ। ସେ ଏହାର ମର୍ମ ରୂପେ ବୁଝିଥିଲେ। ଯେତେବେଳେ ଏକ ଦଳର କାର୍ଯ୍ୟର ବିଫଳତା ଆସେ, ଦଳର ମୁଖ୍ୟ ସେହି ଦୋଷକୁ ମଥାପାତି ଗ୍ରହଣ କରନ୍ତି ଏବଂ ସମସ୍ତ ଭାରକୁ ନିଜ ଉପରକୁ ନିଅନ୍ତି। ମାତ୍ର ଦଳ ଯେତେବେଳେ ସଫଳ ହୁଏ, ସେ ଏହି ସଫଳତାର ଶ୍ରେୟ ନିଜ ଦଳକୁ ଦେଇଥାନ୍ତି। ଆମର ଗପ କିପରି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମର ଲକ୍ଷ୍ୟ ଛୋଟ ଛୋଟ ପିଲାମାନଙ୍କ ପାଖରେ ପହଞ୍ଚିବା। ଆପଣ ସେୟାର କରି ନିଶ୍ଚିତ ଛୋଟ ପିଲାମାନଙ୍କ ପାଖରେ ଆମ ଚ୍ୟାନେଲକୁ ପହଞ୍ଚାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।